ମମତା ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଆଦର୍ଶ ଆରବିକୁ ଆଣି ରାଜର ମେଡିକାଲରେ ଆଡମିଟ୍ କରିବେ। ଆଦର୍ଶ କହିବେ ରାଜ ଆରବିର ଜ୍ୱର ଛାଡିଯିବ ତ ରାଜ କହିବେ ଆରବିର ମନରେ ଏମିତି କିଛି କଷ୍ଟ ହୋଇଛି ସେଥିପାଇଁ ତାକୁ ଜ୍ୱର ଛାଡୁନାହିଁ। ଆଦର୍ଶ କହିବେ ମତେ ଯୋଉ ଝିଅ ଦେଖିବାକୁ ଆସିଥିଲେ ଆରବିର ପସନ୍ଦ ନଥିଲା। ରାଜ କହିବେ ଆରବିର କୋଉ ଭଳିଆ ଝିଅ ପସନ୍ଦ ମତେ କୁହନ୍ତୁ, ମୁଁ ସେଇଭଳି ଝିଅ ଖୋଜିଦେବି। ସତରେ କଣ ରାଜ ଜାଣିପାରିବ ଆଦର୍ଶ ଓ ପଲ୍ଲବୀ ସମ୍ପର୍କ ବିଷୟରେ? ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଆୟୁଷ କହିବ ମୁଁ ଝୋଲେ ଭଟୁରେ ପାଇଁ ବେଶୀ ଟିକେ ରିଆକ୍ଟ କରିଦେଲି। ଆଇ ଏମ୍ ସରି, ଝୋଲେ ଭଟୁରେ ସହିତ ମୋର ଇମୋସନ ଯୋଡ଼ି ରହିଛି, ଆଉ କେବେ ବି ଝୋଲେ ଭଟୁରେ ବନେଇବନି। ଲିପିକା କହିବ ହଉ ଠିକ୍ ଅଛି, ମୁଁ ଆଉ କେବେ ବନେଇବିନି। ସେହି ସମୟରେ ସେ ବାଥରୁମରୁ ବାହାରେ ଯିବାକୁ ଚାହୁଁଥିବେ, ତାଙ୍କ ଗୋଡ଼ ଖସିଯିବ। ଲିପିକା ତାଙ୍କୁ ଧରିନେବ। ସତରେ କଣ ଲିପିକା ଓ ଆୟୁଷ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବ? ସୁନୟନା ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ବିବେକ ଘର ଛାଡ଼ି ପଳାଉଥିବେ। ବୁଲବୁଲ ଦେବୀ କହିବେ ମତେ ଛାଡ଼ି ଯାଏନା, ମୁଁ ତ ବିନା ରହିପାରିବିନି, ମତେ ଏମିତିକା ଦଣ୍ଡ ଦେନା। କିନ୍ତୁ ବିବେକ କାହା କଥା ମାନିବନି, ସେ ଘର ଛାଡ଼ି ଯିବାକୁ ବାହାରିବ। ସତରେ କଣ ବିବେକ ଘର ଛାଡ଼ି ପଳାଇବ ବୁଲବୁଲ ପାଇଁ?